ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସାକ୍ଷାତ ଗଣତନ୍ତ୍ରର ମୂଲ୍ୟବୋଧ ରକ୍ଷା ପାଇଁ ଦୁଇ ଦେଶ ପ୍ରତିବଦ୍ଧ ଥିବା ନେଇ କହିଲେ ମୋଦି। ବାଇଡେନ୍ କୋଭିଡ୍ କ୍ୱାର୍ଡ ଏବଂ କ୍ଲାଇମେଟ୍ ପ୍ରସଙ୍ଗକୁ ନେଇ କଲେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କ୍ୱାର୍ଡ ବୈଠକରେ ଏକାଠି ହେଲେ ଚାରି ରାଷ୍ଟ୍ର ମୁଖ୍ୟ। ହିନ୍ଦ ପ୍ରଶାନ୍ତ ମହାସାଗରରେ ସହଯୋଗ ବଢ଼ାଇବା କ୍ଷେତ୍ରରେ ହେଲା ଆଲୋଚନା। ବିଶ୍ୱ ଶାନ୍ତି ଓ ସମୃଦ୍ଧି ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରକାଶ ପାଇଲା ୟୁପିଏସ୍ସି ପରୀକ୍ଷା ଫଳ 2020। ଶୁଭମ କୁମାର ଆଏସ୍ ଟପର, ମୋଟ 761 କୃତକାର୍ଯ୍ୟ। ଆଏସ୍ ଫାଇନାଲ ପରୀକ୍ଷାରେ 180 ଜଣ ଉତ୍ତୀର୍ଣ୍ଣ। ଆଇପିଏସ୍ ପାଇଁ 200, ଆଇଏଫ୍ଏସ୍ ପାଇଁ 36 ଜଣ ଉତ୍ତୀର୍ଣ୍ଣ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେଉଛି ଲଘୁଚାପ। ଆଜି ଗଭୀର ଅବପାତ ସହ ବାତ୍ୟାର ରୂପ ନେବା ଆଶଙ୍କା। 26 ତାରିଖ ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁପାରେ। ରାଜଗାଙ୍ଗପୁର କେସରା ମାଲ ଛକ ବିଜୁ ଏକ୍ସପ୍ରେସ୍ରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍, ଜଣେ ମୃତ, ପ୍ରାୟ 5 ଜଣ ଗୁରୁତର। ରାଉରକେଲା ଅଭିମୁଖେ ଯିବା ବେଳେ ଘଟିଛି ଅଘଟଣ। ଆରପାରିରେ ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସ ମୁଣ୍ଡୁଳି ବୋଟ୍ ଦୁର୍ଘଟଣାରେ ଚାଲିଗଲା ଜୀବନ। ଦକ୍ଷ ଓ ନିର୍ଭୀକ ସାମ୍ବାଦିକ ଭାବେ ଥିଲେ ଜଣାଶୁଣା। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ।